ହେଉଛି ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଆଦିବାସୀ ଜନବସତି ହାତୀକୁଟୁକା। ଏ ଗାଁକୁ ଦେଖିଲେ ସରକାରଙ୍କ ବିକାଶର ଚିତ୍ର ଜଳଜଳ ହୋଇ ଦେଖାଯାଉଛି। ତେବେ ଏଠାକାର ଲୋକଙ୍କ କହିବା କଥା ହେଲା, ପିଲାବେଳରୁ ଆଜି ପର୍ଯ୍ୟନ୍ତ କେତେ ସରପଞ୍ଚ କେତେ ପଞ୍ଚାୟତ ଅଧିକାରୀ ଆସିଗଲେଣି, ହେଲେ ଆମେ ଏମିତି ଉଚ୍ଚ ଡିପା ଖାଲଖୁମା ରାସ୍ତାରେ ଯାଞ୍ଚ କରୁଛୁ। ତେବେ ଖାଲି ରାସ୍ତା ନୁହେଁ, ଗ୍ରାମବାସୀଙ୍କ ରହିଛି ଅନେକ ସମସ୍ୟା। ଗାଁକୁ ଭଲ ରାସ୍ତାଟିଏ, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ କିଛି ହେଲେ ବି ନାହିଁ ଏମାନଙ୍କ ପାଖରେ। ଆଉ ଏନେଇ ସେମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଦୁଃଖର ବିଷୟ, ଏମାନେ ଆଦିବାସୀ ଉପାନ୍ତ ଅଞ୍ଚଳରେ ରହୁଥିବାରୁ ଏମାନଙ୍କ ସମସ୍ୟା ଯେମିତି ସରକାରଙ୍କ ନଜର ଆଡ଼ୁଣରେ। ଆମେ ସାନ ବେଳୁ ଦେଖୁଛେ, ଆଜି 30-40 ବର୍ଷ ହେଲା ରାସ୍ତାର ସମସ୍ୟା ସେଇ ରକମ ରହିଛି। ଯେତେ ସରପଞ୍ଚ ଆସୁଛନ୍, ଯେତେ ଇଏ ଆସୁଛନ୍, ସେ ରାସ୍ତାକୁ କେହି ପଚାରିବାର ନାହିଁ। ରାସ୍ତାର ସମସ୍ୟା ସବୁଦିନ ରହି ପଡ଼ିଛି, ଖାଲି କଥାରେ ଚାଲିଯାଉଛି, ସବୁ କାମରେ କିଛି ନାହିଁ। ଆଦିବାସୀ ଲୋକଙ୍କୁ କିଏ ପଚାରୁଛି? ସ୍ୱାଧୀନ ପୂର୍ବରୁ ତ ସମସ୍ୟା ଯେମିତିକୁ ସେମିତି ଲାଗି ରହିଛି। ଘର ନାହିଁ, ଦ୍ୱାର ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ହଇରାଣ ତ ହେଉଛନ୍ତି ଲୋକମାନେ। ଖାଲି ଯୋଜନା ଉପରେ ତ ଯୋଜନା କରିଚାଲିଛି, କିନ୍ତୁ କୌଣସି ସକ୍ସେସଫୁଲ୍ ନାହିଁ ଜିନିଷ। ଆଜ୍ଞା କହୁଛନ୍ତି ଏହା କରିବ ସେୟା କରିବ, ଭୋଟ୍ ପାଇସାରିଲା ପରେ ତ କିଛି ବୁଝୁନାହାନ୍ତି, ଆଉ ଦେଖା ଦର୍ଶନ ନାହିଁ ତାଙ୍କର। ଆଉ ସରକାର ଆଉ କ'ଣ କହିବି, ସରକାର ତ କିଛି ବୁଝିପାରୁନାହାନ୍ତି, ଆଉ ସରକାର ଆଉ ରହିକରି କ'ଣ ହେବ? ତେବେ ଖାଲି ଏତିକିରେ ସରିଯାଏନି ହାତୀକୁଟ ଗ୍ରାମର ସମସ୍ୟା। ଗାଁରେ ପକ୍କା ଘରଟିଏ ମଧ୍ୟ ବିରଳ। ଇଏ ହେଉଛନ୍ତି ସେହି ଗ୍ରାମର ମଙ୍ଗଲ ସିଂ, ଅର୍ଜୁନ ସିଂ, ବୁଦ୍ଧିରାମ ସିଂ ଏବଂ ରୋଇବାରି ସିଂ। ଭଲ ଘରଟିଏ ନଥିବାରୁ କିଏ ଘର ଉପରେ ଛିଣ୍ଡା ପଲିଥିନ୍ ପକାଇଛି ତ ଆଉ କିଏ ଘର ଭାଙ୍ଗି ଯାଇଥିବାରୁ ନିଜ ପିଲା ଛୁଆଙ୍କୁ ଧରି ଗଛ ମୂଳରେ ରହୁଛି। ତେବେ ଗ୍ରାମର ଖାଲି ଏମାନେ ନୁହନ୍ତି, ଏଭଳି ଅନେକ ପରିବାର ଏମାନଙ୍କ ଭଳି ଭଙ୍ଗା ଝାଟିମାଟି କୁଡ଼ିଆରେ ଅନେକ ବର୍ଷ ହେବ ରହିଆସୁଛନ୍ତି। ହେଲେ ଦୁଃଖର ବିଷୟ, ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ କୌଣସି ହେଲେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି ଏମାନଙ୍କ ପାଖରେ। ଦେଖନ୍ତୁ, ଆମ ଘର ତ ଏଇନା ପୁରା ଭାଙ୍ଗା ଭାଙ୍ଗି ହେଇକି ରହିଛି। ସବୁ ପିଲାମାନଙ୍କୁ ନେଇ କେମିତି ରହୁଛନ୍ତି ଆଜ୍ଞା? କ'ଣ କରିବା ଏଠି? ଦେଖନ୍ତୁ ତ ଗଛ ପୁଣି ରହିଛି, ଆଉ କ'ଣ କରିବା? ତମ୍ବୁ ଟାଣିବା, ସରକାର କହୁଛନ୍ତି କିନ୍ତୁ ଛାତ ଘର, ଆମେ ତ ଛାତ ଘର କିସ କହିବି ସାର୍? ଆମେ ତ ଏଇ ଦେଖୁଛନ୍ତି ଖୁଟ ଘୁଟ ଗାଡ଼ିକିନା ତମ୍ବୁ ପକେଇକି ରହିବା ବୋଲି ଚିନ୍ତା କରୁଛୁ। ସରକାର କ'ଣ କହିବା? ଆମେ ତ ସିଏ ତ ଦେଉଛି, କହୁଛି ନବୀନ ପଟ୍ଟନାୟକ ସବୁ କିଛି ଘର ଦେଉଛି, ଘର ଦେଉଛି, ଦୂର ଦେଉଛି, ଆଉ କାହିଁ? ଆମ ଏରିଆ ଭିତରେ ଆଉ ପାଣି ପାଣି କିଛି ସୁବିଧା ନାହିଁ, ଆଉ ଘର ବି ଆସୁନି, ଆଉ ପାଇଖାନା ପାଇଖାନା କିଛି ମିଳୁନି। ଏ ଗାଁର କେତେ ଲୋକଙ୍କର ପାଇଖାନା ହେଇଛି? ଏ ଗାଁର ନାହିଁ, ଟୋଟାଲ ପାଇଖାନା ନାହିଁ ନାହିଁ। ନବୀନ ସରକାର ତ କାହିଁ ସିଏ ବି ଦେଉନି ଆଉ। ସରକାରଙ୍କ ପ୍ରତିଶ୍ରୁତି ସତେ ଯେମିତି ପାଣିର ଗାର ଏମାନଙ୍କ ପାଇଁ। ଦୀର୍ଘଦିନ ଏଭଳି ଅଭିଶପ୍ତ ଜୀବନ ବିତାଉଥିବା ବେଳେ ଏମାନଙ୍କ ପାଇଁ ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।